हेलो गाइस, जय जगन्नाथ, वेलकम बैक टू माय चैनल। मु बहुत दिन पर पुणी अलगे ब्लॉग छाड़ू एवं भावुची मु कंटिन्यू करी बोलिकी देखा चलत आज वीडियो रे जो खरा हो तथा बाहरी संघर्ष संघर्ष कर बाहर जो खरा आप मोदी जानपे खरा तो बहुत ही अधिक होथापि आम आज बाहर जो कि कम अच्छी तो जीप तो पड़ो ठी मो सांग मत बताऊँ कि कौ एंगल जो मैंने भिडटा ने मुहटा ही भल देखा से मत खाली बार बार कहटी पचरे अच्छा खुशबू दीदी आई ये मो सांग अंकिता आम समस्त आज जाऊ के जाऊ कौन सब कर दिन सारा आप देखु आम सहित जोड़ी रुंतु खरा को देखिकी मुझे यहाँ ही भावुची खाली घर तो पलैसि सांग कथा क्या खरार केमी बुलेबी से भाविक टेनसन कितु हाँ यहाँ गोटे कथा कि आसली जदि भिडटा भी टी बंजीब आपण मान सहित भी मुझे सेयार भी करदेवि बहुत दिन भिड भी छाड़ी तो ये भी गोटे प्लस पॉइंट हो भाविक आसी आ यार एमती बक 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 चलती आमर बस जर्नीटा भी कटिगला नेक्स्ट देखिए कौन हो चल नेक्स्ट आम आसिक पहुँची गलु आम लेंस कार्ड रे नेक्स्टा आम चश्मा नबार था आज एक्चुअली पावर चश्मा ही नबार था बाकी ये तार नटन की स्टार्ट कर सन ग्लासेस पहले फोटो उठेबार तर चल मुझे मोर फ्रेम चूज कर दूसरी सब गुड़ा तो भल लगुच तथा मुझे चूज कर पार्टी गोटे गोटे ट्राए कर देखी कमी लगुच यहाँ तो चल मोर मुह को जमा भल देख नेक्स्ट आ गए मुझे ट्राए कली मत टे बेटर लगता गुपचुप खाई सारे दिन गलु आम ये लस्सी पीवाप आम एक्चुअली भाई कि यहाँ भितर बसवर कि खरार आम एसी बसबू बोली भाविलु कितु आम जो पपट होगा आमको से बाहर ही बसिक पीवाप पड़ा कितु लस्सीटा ठीक ठाक आम सब पी सारिक तीन जन जाक बाहर आसलु आम नेक्स्ट किसी सपिंग करने
ଆମେ ଏବେ ଯାଉଛୁ ଭିମାର୍ଟ, ଆସ ଯିବାରେ ୟୁଟ୍ୟୁବ୍ ପଇସାରୁ ଯେଉଁ ୟୁଟ୍ୟୁବ୍ ପଇସାରୁ ଯେଉଁ ଇନକମ୍ ହେଇଛି ସେଇଥିରେ ସପିଂ କରିବା। ତ ଆମେ ଏବେ ଭିତରକୁ ସେଟ୍ରୁମ୍ ଆକ୍ଚୁଆଲି ଆସିକି ଭିତରକୁ ଆସିକି ଅଲରେଡ଼ି ମୋର କିଣାକିଣି ସରିଲାଣି। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି କି ମୋତେ ଭିଡ଼ିଓ ବି ମୁଁ ବନାଉଥିଲି। ତ ଏଠି ମୁଁ ଅଙ୍କିତାକୁ ଖୋଜୁଛି, ସେ ଏପଟ ସେପଟରେ କୁଆଡ଼େ ସିଆଡ଼େ ପଳେଇଛି। ଅଙ୍କିତା ସେ ଆସିଲେ କ'ଣ କିଣାକିଣି କରୁଛୁ ଆପଣ? ଅଙ୍କିତା ତ ଆମେ ଏଠି ଭାବୁଥିଲୁ ଆଉ କିଛି ସେମିତି ଭଲ ନାହିଁ କିଣାକିଣି କରିବା ପାଇଁ ତ ପଳେଇବୁ। ଏମିତି ସେ ତ ଚଷମା ଦେଖିକି ତୋ ଖୋଜୁଥିଲି ରଥରେ, ଦେଖନ୍ତୁ ସେ କ'ଣ କରୁଛି। ତାର ଏକାଜିତ ସେଇଟା ନେଇକି ଆସିଥାନ୍ତା ଦେଖି ସାଙ୍ଗମାନେ, ଦେଖନ୍ତୁ ମୋ ଚଷମାଟା କେମିତି ହେଇଛି କହିବେ। ତାରଟା ଭଲ ହେଇଗଲା ନା ମୋରଟା ଭଲ ହେଇଗଲା ଆପଣ କମେଣ୍ଟରେ କହିବେ ମୋତେ। ଦେଖନ୍ତୁ କ'ଣ କରୁଛି, ହଁ ଏ ଡ୍ରେସ୍ଟା ପୁରା ପରଫେକ୍ଟ ତା ପାଇଁ। ଆକ୍ଚୁଆଲି ସେ ଡ୍ରେସ୍ ଗୁଡ଼ା ସେ ଯେମିତି ଇଏ କରୁଛି, ସେମାନେ ତାଙ୍କ ଷ୍ଟାଫ୍ମାନେ ବି ଭାବିଲେ କି ସତରେ ଏ ଡ୍ରେସ୍ଟା ନେବେ ବୋଲିକି। ତ ତା ସେ ପୁରା ମାନେ ଆମେ ସେଠି ପୁରା ଏମ୍ବାରେସ୍ ହେଇଗଲୁ ତାର ଏଇ ଚକ୍କରରେ। ସେମାନେ ଆମକୁ ଏମିତି ଦେଖିଲେ ଯେ ଆମେ ଆଉ ଠିଆ ହେଇ ନ ପାରିକି ପଳେଇ ଆସିଲୁ ସେଠୁ। ତା'ପରେ ଆମେ ସେଠୁ ଆସିକି ବିଲିଂ ଜଲ୍ଦି ଜଲ୍ଦି କରିଦେଲୁ, କାହିଁକିନା ଆମକୁ ଘରକୁ ବି ଆସିବାକୁ ଅଛି ଆଉ ବହୁତ ଲେଟ୍ ବି ହେଇଗଲାଣି। ତ ଆମେ ସେଠୁ ଜଲ୍ଦି ଜଲ୍ଦି ବାହାରି ଆସିଲୁ। ଆଉ ଏଇଠି ଦେଖନ୍ତୁ ମୋ ଭେଷ, ଆମେମାନେ ପୁରା ଢାଙ୍କି ଢୁଙ୍କି ହେଇକି ଯାଉଛୁ। ଯେଉଁ ଖରା ହେଉଥିଲା ତଥାପି ଆମେ ଯାଇଥିଲୁ। ତ ତା ଦେଖନ୍ତୁ ସେ କ'ଣ କରୁଛି, ନେଇକି ଆସିଛି କିଚେନ୍ ସେଟ୍, ତା'ର ସପିଂ ଏଇଆ କରିଛି। 40 ଡିଗ୍ରୀ ଖରାରେ ସପିଂ କରିବାର ମଜା, ଏମିତି ମଜା ମସ୍ତିରେ ଅଛି। ଦିନଟା ପଳେଇଲା ଜଣା ପଡ଼ିଲାନି, ବସ୍ ଏଇ ଖରାଟା ପାଇଁ ଟିକେ ଟେନସନ୍ ଲାଗିଲା, ନହେଲେ ବହୁତ ଦିନ ପରେ ଆମେ ବୁଲିବା ପାଇଁ ବହୁତ ବଡ଼ ଚାଲିବା ପାଇଁ ଅଛି। ଏମିତି ସବୁ କାମ ଧନ୍ଦା ସାରିକି ନେକ୍ସଟ ଆମେ ଆସିଗଲୁ ବସ୍ ଷ୍ଟପ୍କୁ। ସେଠି ପାଣି ନେଇକି ଆମେ ବସ୍କୁ ବସିଗଲୁ। ନେକ୍ସଟ ଯାଇକି ଆଇସ୍କ୍ରିମ୍ ନାହିଁ, ଏମିତି ହେଇକି ଆମ ଦିନଟା ଆଜି ଏଣ୍ଡ ହେଲା। ଆମେ ରିଟର୍ନ କରୁଛୁ ଏବେ ଘରକୁ। ତ ଗୋଟେ ଜାଗାରେ ଆକ୍ଚୁଆଲି ଆଇସ୍କ୍ରିମ୍ ଆମେ ଖାଇଲୁ, ସେ ମୋ ସାଙ୍ଗ ଭିଡ଼ିଓ କରିବା ପାଇଁ ଭୁଲିଗଲି। ଆଇସ୍କ୍ରିମ୍ର ରେଟ୍ ନେଉଛନ୍ତି ପୁରା ଅମୁଲ ଅରୁଣ ଆଇସ୍କ୍ରିମ୍ର ରେଟ୍ ବି ତାଙ୍କ ଆଗରେ ଫେଲ୍ ହେଇଛି, କିନ୍ତୁ ଆଇସ୍କ୍ରିମ୍ର ଟେଷ୍ଟ ବହୁତ ହି ଖରାପ ଥିଲା। ପଇସା ଦେଇଛୁ ବୋଲି ଖାଇଦେଉଛୁ ସିନା, ଆମର ଜମା ବି ଭଲ ନଥିଲା। ଆଉ ଏମିତି ଦେଖନ୍ତୁ ସେ କ'ଣ କରୁଛି, ସେ ଜାଣିନଥିଲେ ମୁଁ ଭିଡ଼ିଓ ବନାଉଥିଲି ବୋଲିକି ଦେଖନ୍ତୁ। ଗଲା ବେଳକୁ ଆମର ହାଲତ କେମିତି ହେଇଥିଲା, ଆସିଲା ବେଳକୁ କେମିତି ହେଇଗଲା। ତ ସାଙ୍ଗମାନେ ଆସିକି ଘରେ ପହଞ୍ଚା ପହଞ୍ଚି ହେଇଗଲେଣି। ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for watching my video. Bye. Take care.